ସବୁ ଭାଇ ଭଉଣୀଙ୍କ ପାଇଁ, ବିଶେଷ କରି ଭଉଣୀମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ବହୁତ ଇଚ୍ଛା ଥାଏ, ବହୁତ ଆବେଗ ଥାଏ। କେମିତି ରାକ୍ଷୀ ପୂର୍ଣ୍ଣିମା ହେବ, ଭାଇ ପାଖକୁ ଯିବେ ୟା ଦୂରରେ ଯେଉଁ ଭାଇ ଅଛନ୍ତି ତାଙ୍କ ପାଖକୁ ରାକ୍ଷୀ ପଠେଇବେ। ଏଥର ମୋ ରାକ୍ଷୀ ପୂର୍ଣ୍ଣିମାଟା କିଛି ନିଆରା ହେବ, କାହିଁକି ନା ସବୁଥର ପଇସା ଦେଇକି କିଣିକି ନେଇ ଆସେ ରାକ୍ଷୀ ଆଉ ବାନ୍ଧିଦିଏ। ଏଥର କିନ୍ତୁ ମୁଁ କିଛି ଅଲଗା କରିଛି। ଆଉ ପଇସା ଦେଇକି କିଣିଛି ସତ, କିନ୍ତୁ ରାକ୍ଷୀ ନୁହେଁ, ତା ପାଇଁ ତିଆରି କରିବା ପାଇଁ କିଛି ପ୍ରସ୍ତୁତି ଜିନିଷ କିଣି ଆଣିଛି। ଆଉ ସେଇଥିରେ ମୋ ଭଲ ପାଇବାକୁ ମିଶେଇ ମିଶେଇ ମୁଁ ବସି ଗୁନ୍ଥି ଦେଇଛି ମୋ ହାତରେ କୁନି କୁନି ରାକ୍ଷୀ, ଅଜସ୍ର ଭଲ ପାଇବା ନେଇ। ଏଥର ଯାହା ହାତରେ ବି ରାକ୍ଷୀ ବାନ୍ଧିବି, ମୋତେ କିଛି ଅଲଗା ଲାଗିବ ଆଉ ମୋତେ କିଛି ବିଶେଷ ଖୁସି ଲାଗିବ, ନୁହେଁ କି? ଅପେକ୍ଷାରେ ରହିଲି କେବେ ରାକ୍ଷୀ ପୂର୍ଣ୍ଣିମା ଆସିବ ଆଉ ମୋ ଭାଇମାନଙ୍କ ହାତରେ ମୁଁ ମୋର ଟ୍ରେଡ଼ମାର୍କ ରାକ୍ଷୀ ବାନ୍ଧିକି ନିଶ୍ଚିତ ଖୁସି ହେବି। ଆଉ ଅପେକ୍ଷା କରିବି, ସେମାନେ ବି ନିଶ୍ଚିତ ଦୁଇ ପଦ ଖୁସିରେ ଆପ୍ରିସିଏଟ୍ କରିକି ମୋତେ କହିବେ, "ବାଃ, ବଢ଼ିଆ ହେଇଛି।"